ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ଶ୍ରୀକ୍ଷେତ୍ରରେ ରନ୍ଧାଖାଦ୍ୟ ସହିତ ପାନୀୟ ଜଳ ବଣ୍ଟନ। ଜଗତସିଂହପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ବିଭିନ୍ନ ସମୟରେ ଅସହାୟ ଲୋକମାନଙ୍କ ସେବା, ପ୍ରକୃତିର ଯତ୍ନ ଓ ସମାଜ ସଂସ୍କାର କାର୍ଯ୍ୟକ୍ରମ ସହିତ ସଚେତନତା କାର୍ଯ୍ୟକ୍ରମ କରିଆସୁଅଛି। ପ୍ରତ୍ୟେକ ବର୍ଷ ପୁରୀରେ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନପ୍ରସାଦ ସେବା କାର୍ଯ୍ୟକ୍ରମ ସଂଗଠନ ପକ୍ଷରୁ କରାଯାଏ। ସେହିପରି ଚଳିତ ବର୍ଷ ମଧ୍ୟ ଉକ୍ତ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦ ସେବା ସହିତ ପାନୀୟ ଜଳ ଯୋଗାଣ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ସଂଗଠନ ତାର କର୍ମ ପଥରେ ସବୁବେଳେ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଜୟଚନ୍ଦ୍ର ଗଛାୟତ, ସମ୍ପାଦକ ଦେବାଶିଷ ଜେନା, ବରିଷ୍ଠ ସଦସ୍ୟ ତଥା ପ୍ରତିଷ୍ଠାତା ସଦସ୍ୟ ଯଶୋବନ୍ତ ମଲ୍ଲିକ, ଆଦିତ୍ୟ ବିଶୁଆଳ, ଯଜ୍ଞଦତ୍ତ ସୁଆଇଁ, ଦିବାକର ସୁଆଇଁ, ନିହାର ରଞ୍ଜନ ସେଠୀ, କୁଜଙ୍ଗ ବ୍ଲକ ସଭାପତି ଅତନୁ ପଟ୍ଟନାୟକ, ବବୁଲ ବେହେରା, ତିର୍ତ୍ତୋଲ ସଭାପତି ସମୀର ମଲ୍ଲିକ, ଅଭିଜିତ ହାତୀ, ସ୍ମୃତିରଞ୍ଜନ ନାୟକ, ସୂର୍ଯ୍ୟକାନ୍ତ ବେହେରା, ପ୍ରଶାନ୍ତ ବେହେରା, ନିର୍ମଳ କୁମାର ସୁଆଇଁ, ସଞ୍ଜୟ କୁମାର ସୁଆଇଁ, ସୌରଭ କୁମାର ସୁଆଇଁ, ବିଶ୍ୱଜିତ ମଲ୍ଲିକ, ସୌମ୍ୟ ରଞ୍ଜନ ବେହେରା, ସୌମ୍ୟ ପ୍ରକାଶ ଜେନା, ଦୀପ୍ତି ରଞ୍ଜନ, ପୁରୀର ସମ୍ବିତ କୁମାର ଦାସ, ଗଣେଶ ଦାସ, ସାର୍ଥକ ମଲ୍ଲିକ, ଚିତ୍ତରଞ୍ଜନ ବାରିକ, ସୌମ୍ୟ ରଞ୍ଜନ, ଅମିତ, ଦୀପ୍ତି ରଞ୍ଜନ, ଜଗନ୍ନାଥ ପଲେଇ, କାହ୍ନା ପଣ୍ଡା, ନାରାୟଣ ବେହେରା, ସାଗର ପଣ୍ଡା, ଟୁଟୁ ଭାଇ, ସୁଶୀଲ ଭାଇଙ୍କ ସମେତ କିଛି ନୂଆ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସଫଳ କରାଇଥିଲେ। ସଂଗଠନର ଏହି କାର୍ଯ୍ୟକ୍ରମରେ ଯେଉଁ ବଦାନ୍ୟ ବ୍ୟକ୍ତି ବିଶେଷମାନେ କୌଣସି କାରଣ ବଶତଃ ଯୋଗ ଦେଇପାରିନାହାନ୍ତି, କିନ୍ତୁ ଆର୍ଥିକ ସହଯୋଗ କରିଛନ୍ତି, ତାଙ୍କୁ ସଂଗଠନ ପକ୍ଷରୁ ସଭାପତି ଓ ସମ୍ପାଦକ ହୃଦୟରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଏମିତି ରହିଲେ ନିଶ୍ଚୟ ଅନେକ କାର୍ଯ୍ୟକ୍ରମ ସଂଗଠନ ହାତକୁ ନେଇ ସଫଳ କରିବ ବୋଲି ସଦସ୍ୟମାନେ ଆଶାବାଦୀ ଅଛନ୍ତି।